ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? 206 ଖଣ୍ଡ ହାଡ଼ ଥାଏ। ମନୁଷ୍ୟ ଶରୀରରେ କେତୋଟି ବୃକ୍କ ଥାଏ? 2ଟି ବୃକ୍କ ଥାଏ। ମନୁଷ୍ୟ ଶରୀରର କାନର ହାଡ଼ ସଂଖ୍ୟା କେତୋଟି? କାନର ହାଡ଼ ସଂଖ୍ୟା 6ଟି। ମନୁଷ୍ୟ ଛାତିରେ ହାଡ଼ ସଂଖ୍ୟା କେତୋଟି? ହାଡ଼ ସଂଖ୍ୟା ହେଲା 25ଟି। ମନୁଷ୍ୟ ଶରୀରରେ ଥିବା ବୃହତ୍ତମ ଗ୍ରନ୍ଥି କ'ଣ? ଯକୃତ। ମଣିଷର ପ୍ରତି ମିନିଟରେ କେତେ ଥର ହୃତ୍ସ୍ପନ୍ଦନ ହୁଏ? 72 ଥର। ମନୁଷ୍ୟ ଶରୀରରେ କେତୋଟି ଫୁସ୍ଫୁସ୍ ଥାଏ? 2ଟି। ମନୁଷ୍ୟ ଶରୀରରେ ଥିବା ଯକୃତ ସଂଖ୍ୟା କେତେ? 1। ମଣିଷ ମୁହଁର ହାଡ଼ ସଂଖ୍ୟା କେତେ? 14ଟି। ମଣିଷ ସାଧାରଣ ରକ୍ତଚାପ କେତେ ମିମି? 120ରୁ 80। ଜଣେ ବ୍ୟକ୍ତି କେତେ ଘଣ୍ଟା ଶୋଇବା ଦରକାର? 6ରୁ 8 ଘଣ୍ଟା ଶୋଇବା ଦରକାର। ଜନ୍ମ ସମୟରେ ଶିଶୁର ହାଡ଼ ସଂଖ୍ୟା କେତେ? ଶିଶୁର ହାଡ଼ ସଂଖ୍ୟା 300ଟି। ମଣିଷ ଦେହରେ ଥିବା ଲୁଣରେ କେତେ ଦିନ ଚଳିପାରିବ? 75 ଦିନ ଚଳିପାରିବ। ପାକସ୍ଥଳୀରେ ଖାଦ୍ୟ ହଜମ ହେବାକୁ କେତେ ସମୟ ନିଏ? 3ରୁ 6। ମଣିଷର ଜୀବନ କେତୋଟି ଥାଏ? 1। ରକ୍ତରେ। ଖାଦ୍ୟନଳୀର ଲମ୍ବ କେତେ ଫୁଟ? 2 ଫୁଟ। ପାକସ୍ଥଳୀର ଲମ୍ବ କେତେ ଫୁଟ? 1 ଫୁଟ। ମଣିଷର କ୍ଷୁଦ୍ରାଣ୍ତ କେତେ ଫୁଟ ଲମ୍ବ? 23 ଫୁଟ। ମହିଳାମାନଙ୍କ ମସ୍ତିଷ୍କର ଓଜନ କେତେ? 900 ଗ୍ରାମ। ପୁରୁଷମାନଙ୍କ ମସ୍ତିଷ୍କର ଓଜନ କେତେ?
1400 ଗ୍ରାମ। ମଣିଷ ଦେହର ଲହରୁ କେତେ ବଡ଼ କଣ୍ଟା ହେବ? 3 ଇଞ୍ଚ। କାହା ଦ୍ୱାରା ରକ୍ତ ଜୀବନ୍ତ ହୁଏ? ହିମୋଗ୍ଲୋବିନ୍। କେଉଁ ଗ୍ରୁପ ରକ୍ତ ସବୁଠି ମିଳେ? ଓ। କାହା ଅଭାବରେ ରକ୍ତହୀନତା ହୁଏ? ଲୌହ। ଥରକୁ ହୃତ୍ପିଣ୍ଡ କେତେ ରକ୍ତ ପମ୍ପ କରେ? 70 ଗ୍ରାମ। ହାଡ଼ର ପ୍ରଧାନ ଉପାଦାନ କ'ଣ? କ୍ୟାଲସିୟମ। ମଣିଷ ଶରୀରର କେତେ ତାପମାତ୍ରା ଶରୀର ପାଇଁ ଭଲ? 37 ଡିଗ୍ରୀ।